ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ସୁରପ୍ରତାପପୁର ଗ୍ରାମରେ ଉଦ୍ଘାଟିତ ହୋଇଯାଇଛି ନୀଳାଚଳ ନିଖିଳ କଳାତ୍କଳ ପାଲା ଗାୟକ ପରିଷଦ ଭୁବନ ମଣ୍ଡଳ ସଂଘରେ 28ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଡକ୍ଟର ରାମଚନ୍ଦ୍ର ଦାସ, ଶ୍ରୀଯୁକ୍ତ ଉଦୟ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ବ୍ରହ୍ମଚାରୀ ସନ୍ତୋଷ ଚୈତନ୍ୟ ମହାରାଜ ଯୋଗ ଦେଇଥିଲେ। ଏହି ସମ୍ମିଳନୀ ଦୁଇ ଦିନ ଧରି ସୁରପ୍ରତାପପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ସୁରପ୍ରତାପପୁର ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲାର 28 ଜଣ ଗାୟକ ନିଜ ନିଜର ସାଥୀମାନଙ୍କୁ ନେଇ ଦୁଇ ଦିନ ପାଲା ପରିବେଷଣ କରିବେ। ହଜିଯାଉଥିବା ପାରମ୍ପରିକ ଲୋକକଳା ପାଲାକୁ ଉଜ୍ଜୀବିତ କରିବା ତଥା କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏହି ଆୟୋଜନର ପ୍ରୟାସ ବୋଲି ମଣ୍ଡଳ ସମ୍ପାଦକ ପୂର୍ଣ୍ଣାନନ୍ଦ ମିଶ୍ର କହିଥିଲେ। ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମିଆବ ଟିଭି।